ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ମାହୋଲ ଏବଂ ଗାଁ ଗାଁରେ ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ପ୍ରାର୍ଥୀ ଯେଉଁ ରହିଛନ୍ତି, ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନେ କ'ଣ କହୁଛନ୍ତି ଏବଂ ସେମାନଙ୍କର କଥାକୁ ଜନତା ଶୁଣିବେ, ଏହି ପ୍ରୟାସ ଆମର ସକାଳ ଖବର ତରଫରୁ ଆରମ୍ଭ ହୋଇଛି ଏବଂ ପ୍ରାର୍ଥୀଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା କାମ ହେଉଛି ଆମର। ଆଜି ଅଛନ୍ତି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଏବଂ ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ, ସେ ଛିଡ଼ା ହୋଇଛନ୍ତି। ତାଙ୍କୁ ମଧ୍ୟ ପ୍ରବଳ ଜନସମର୍ଥନ ମଧ୍ୟ ରହିଛି। ବର୍ତ୍ତମାନ ଆମେ ତାଙ୍କ ସହିତ ଅଛୁ, ତାଙ୍କ ସହିତ ଆଲୋଚନା କରିବା ସେ କାହିଁକି ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଏବଂ କ'ଣ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜିତିବା ପରେ ସେ କ'ଣ କ'ଣ କରିବେ, ଏ ସମସ୍ତ କଥା ତାଙ୍କଠାରୁ ଉତ୍ତର ମାଗିବା ଏବଂ ପଚାରିବା। ଜାଗ୍ୟସିନୀ ପାହାନ ବ୍ଲକ ବେଗୁନିଆପଡ଼ା କେ ବରିଡ଼ା ଗ୍ରାମ ପଞ୍ଚାୟତର ବିରିବାଟିଆ ଗ୍ରାମର ସମିତି ସଭ୍ୟ ଭାବରେ ଆପଣ ମଇଦାନକୁ ଆସିଛନ୍ତି? ମଇଦାନକୁ ଆସିଛି। ଆଚ୍ଛା, ଆପଣ ପ୍ରାର୍ଥୀ କାହିଁକି ହେଇଛନ୍ତି ବର୍ତ୍ତମାନ, କ'ଣ କହିବେ? ଲୋକମାନଙ୍କର ସୁଖ ଦୁଃଖରେ ମୁଁ ସେବାରେ ଲାଗିପାରିବି ବୋଲି ପ୍ରାର୍ଥୀ ହେଇଛି। ଚଳିତ ପଞ୍ଚାୟତ ନିର୍ବାଚନରେ ଆମ ପଞ୍ଚାୟତରେ ସମିତି ସଭ୍ୟା ଆସନ ଅସଂରକ୍ଷିତ ରହିଥିଲା। ମୁଁ ଚିନ୍ତା କଲି ସମିତି ସଭ୍ୟା ହୋଇ ଗାଁ ଲୋକ ପଞ୍ଚାୟତବାସୀଙ୍କର କିଛି ସେବା କରିବି। ଏବେ ଆପଣ ମହିଳା ସମିତି ସଭ୍ୟ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ପ୍ରାର୍ଥୀବିନୀ ଭାବରେ, ଏବଂ ଆପଣ କିଭଳି ଆଶା ରଖିଛନ୍ତି ଯେ ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ, ଆପଣ କେମିତି ଆଶା ରଖିଛନ୍ତି ଜିତିବେ? ଦେଖନ୍ତୁ, ଆମ ଗାଁ ଆମ ପଞ୍ଚାୟତର ମୋ ପ୍ରତି ବିପୁଳ ଜନସମର୍ଥନ ରହିଛି। ମୁଁ ବିଧାୟିକା ଲତିକା ମ୍ୟାଡ଼ାମଙ୍କର ସମର୍ଥକ ଅଟେ, ଏଣୁ ମୁଁ ଆଶା ରଖିଛି ଲୋକମାନେ ନିଶ୍ଚୟ ମୋତେ ଭୋଟ ଦେବେ ଏବଂ ମୁଁ ନିଶ୍ଚୟ ବିଜୟୀ ହେବି। ସମିତି ସଭ୍ୟା ପ୍ରାର୍ଥିନୀଙ୍କର ପ୍ରତିକ୍ରିୟା ଏ ଥିଲା, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ନିକଟସ୍ଥ ପଞ୍ଚାୟତ କେ ବରିଡ଼ା ଗ୍ରାମ ପଞ୍ଚାୟତ, ଏଠାରେ ବର୍ତ୍ତମାନ ସମିତି ସଭ୍ୟ ଆସନ ଅଣସଂରକ୍ଷିତ ରହିଥିଲା ଏବଂ ଜଣେ ମହିଳା ବିରିବାଟିଆ ଗ୍ରାମରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ ଆଶା ରଖିଛନ୍ତି ଲୋକଙ୍କର ଜନସମର୍ଥନ ତାଙ୍କ ପାଖରେ ରହିଛି ଏବଂ ସୁଖରେ ଦୁଃଖରେ ଲୋକଙ୍କ ସହିତ ସଦାସର୍ବଦା ରହିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲୋକେ ମଧ୍ୟ ତାକୁ ନିଶ୍ଚିତ ଭାବେ ଭୋଟରେ ଜିତାଇବାକୁ ସେ ଆଶା ବାନ୍ଧିଛନ୍ତି। ବର୍ତ୍ତମାନ ସେ କ୍ୟାମ୍ପେନ୍ କରିବେ, ପ୍ରଚାର କରିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଲୋକଙ୍କର ସୁଖ ଦୁଃଖ ବୁଝିବେ, କ'ଣ ସମସ୍ୟା ରହିଛି ବୁଝିବେ ଏବଂ ସେସବୁକୁ ଉପର ସ୍ତରରେ ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ପରେ ବ୍ଲକ ସ୍ତରରେ ସେ କଥା ଉଠାଇ ଲୋକଙ୍କର ସମସ୍ୟାରେ ସମାଧାନ କରିବା ପାଇଁ ସେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।